ସଂଖ୍ୟା ପାଟର୍ଣ୍ଣ ନମ୍ବର ପାଟର୍ଣ୍ଣକୁ ଚିହ୍ନିବା ଏହି ଭିଡ଼ିଓରେ ଆମେ ଶିଖିବା ସଂଖ୍ୟାର ପାଟର୍ଣ୍ଣକୁ ଦେଖି ନିୟମ ଚିହ୍ନିବା ଏବଂ ସଂଖ୍ୟା ପାଟର୍ଣ୍ଣର ନିୟମକୁ ଚିହ୍ନି ସେଗୁଡ଼ିକୁ ଆଗକୁ ବଢ଼େଇବା ଦେଖ ତ ମୁନି କ'ଣ କରୁଛି ସେ କିଛି ନମ୍ବର ବ୍ଲକ୍ ଗୁଡ଼ିକୁ ସଜାଉଛି ତୁମେ କହିପାରିବ କି ବର୍ତ୍ତମାନ କେଉଁ ନମ୍ବର କେତେଥର ରଖାଯିବ ପିଲାମାନେ ତୁମେ ଭିଡ଼ିଓକୁ ବିରତ କରି ଭାବିପାରିବ ଆସ ଦେଖିବା ମୁନି କ'ଣ ରଖିଲା ପାଞ୍ଚକୁ ମୁନି ପାଞ୍ଚ ଥର ରଖିଛି କ'ଣ ତୁମେ ମଧ୍ୟ ଏହା ଭାବିଥିଲ କି ଏହା ନମ୍ବର ଗୁଡ଼ିକର ଏକ ପାଟର୍ଣ୍ଣ ଅଟେ ବର୍ତ୍ତମାନ କ'ଣ ତୁମେ କହିପାରିବ କି ଯେ ଏହି ପାଟର୍ଣ୍ଣର ନିୟମ କ'ଣ ଅଟେ ପିଲାମାନେ ତୁମେ ଭିଡ଼ିଓକୁ ବିରତ କରି ଭାବିପାରିବ ହଁ ପ୍ରତ୍ୟେକ ନମ୍ବରକୁ ସେଗୁଡ଼ିକର ସଂଖ୍ୟା ଅନୁଯାୟୀ ରଖାଯାଇଛି ଏକ ଥରେ ଦୁଇ ଦୁଇଥର ତିନି ତିନି ଥର ଏବଂ ଏହିପରି ଭାବରେ ଏହି ପାଟର୍ଣ୍ଣଟି ଆଗକୁ ବଢ଼ିଛି ଆସ ପିଲାମାନେ ନମ୍ବର ପାଟର୍ଣ୍ଣର ଆଉ କିଛି ଉଦାହରଣ ଦେଖିବା ଆସ ମୁନିର ସାହି ଭିତରକୁ ଯିବା ଟିକିଏ ଧ୍ୟାନର ସହିତ ପ୍ରତ୍ୟେକ ଘରର ନମ୍ବରକୁ ଦେଖ କ'ଣ ତୁମେମାନେ ଏହି ଘରଗୁଡ଼ିକର ନମ୍ବରରେ କୌଣସି ପାଟର୍ଣ୍ଣ ଦେଖିପାରିଲ ପିଲାମାନେ ତୁମେ ଭିଡ଼ିଓକୁ ବିରତ କରି ଭାବିପାରିବ ହଁ ବାମ ପାର୍ଶ୍ୱରେ ଥିବା ଘରଗୁଡ଼ିକର ସବୁ ନମ୍ବର ବିଷମ ସଂଖ୍ୟା ଆଉ ଅଡ଼୍ ନମ୍ବର ଏବଂ ଡାହାଣ ପାର୍ଶ୍ୱରେ ଥିବା ଘରଗୁଡ଼ିକର ନମ୍ବର ସମସଂଖ୍ୟା ଏଫିନ୍ ନମ୍ବର ସମ ଏବଂ ବିଷମ ସଂଖ୍ୟା ମଧ୍ୟରେ ଦୁଇର ପାର୍ଥକ୍ୟ ଥାଏ ଏହି ଘରଗୁଡ଼ିକର ନମ୍ବରରେ ମଧ୍ୟ ଦୁଇର ପାର୍ଥକ୍ୟ ଅଛି ଯେପରି ଯଦି ଆମେ ପ୍ରଥମେ ବିଷମ ସଂଖ୍ୟା ଗୁଡ଼ିକୁ ଦେଖିବା ତେବେ ଛଅଶହ ତିନି ବିୟୋଗ ଛଅଶହ ଏକ ଦୁଇ ସମାନ ସେହିଭଳି ସମସଂଖ୍ୟା ଗୁଡ଼ିକରେ ଛଅଶହ ଚାରି ବିୟୋଗ ଛଅଶହ ଦୁଇ ସମାନ ଦୁଇ ତାହେଲେ ତୁମେ ଦେଖିଲ ଯେ ଆମେ କିପରି ବିଭିନ୍ନ ପ୍ରକାରର ନମ୍ବରର ପାଟର୍ଣ୍ଣକୁ ଦେଖିପାରିବା ଚାଲ ଦେଖିବା ମୁନି କ'ଣ ତିଆରି କରୁଛି ଏପରି ଲାଗୁଛି ଯେ ସେ ଆଜି ଏହି କାଗଜର ଫୁଲ ତିଆରି କରୁଛି ସେ ଫୁଲର ପ୍ରଥମ ଚକ୍ରରେ ପାଞ୍ଚଟି ପାଖଡ଼ା ରଖିଲା ତାପରେ ନଅ ତାପରେ ତେର କ'ଣ ତୁମେ କହିପାରିବ ଯେ ମୁନି ପରବର୍ତ୍ତୀ ଚକ୍ରରେ କେତୋଟି ପାଖଡ଼ା ରଖିବ ପିଲାମାନେ ତୁମେ ଭିଡ଼ିଓକୁ ବିରତ କରି ନମ୍ବରଗୁଡ଼ିକୁ ଖୋଜିପାରିବ ପ୍ରଥମେ ପାଞ୍ଚ ତାପରେ ନଅ ତାପରେ ତେର ଏହି ସଂଖ୍ୟା ଗୁଡ଼ିକ ମଧ୍ୟରେ ଚାରିର ପାର୍ଥକ୍ୟ ଅଛି ଏଥିପାଇଁ ପରବର୍ତ୍ତୀ ନମ୍ବର ହେବ ତେର ଯୁକ୍ତ ଚାରି ସତର ଅର୍ଥାତ୍ ପରବର୍ତ୍ତୀ ଚକ୍ରରେ ମୁନି ସତରଟି ପାକୁଡ଼ା ରଖିବ ଦେଖ ମୁନି ଫୁଲ ମଧ୍ୟ ତିଆରି କରିଦେଲା ଆସ ବର୍ତ୍ତମାନ ମୁନିକୁ କିଛି ନମ୍ବର ପାଟର୍ଣ୍ଣ ଦେବା ଦେଖିବା ଯେ ସେ ତିଆରି ଦିଆଯାଇଥିବା ଖାଲି ସ୍ଥାନଟିକୁ ଠିକ୍ ଭାବରେ ପୂରଣ କରିପାରୁଛି ନା ନାହିଁ ଏହା ହେଉଛି ପ୍ରଥମ ପାଟର୍ଣ୍ଣ ପିଲାମାନେ ତୁମେ ଭିଡ଼ିଓକୁ ବିରତ କରି ସଂଖ୍ୟା ଖୋଜିପାରିବ ଦେଖ ମୁନି ଏହି ନମ୍ବରଗୁଡ଼ିକ ଦ୍ୱାରା ଖାଲି ସ୍ଥାନକୁ ପୂରଣ କରିଛି ଏହା କ'ଣ ଠିକ୍ ଉତ୍ତର ଚାଲ ପ୍ରଥମେ ଆମେ ଏହି ପାଟର୍ଣ୍ଣର ନିୟମ ଖୋଜିବା टर्न संख्या दुई र दुई पार्श्व्या थोरै आसि संख्या 2 र उभय पार्श्वेसके दुई संख्या 2 र उभय पर्श्व संख्या एक तिन थर आगको मध्य दुई र उभ पर्श्वेसके चारिथर आसब मुनि टिक भुल गरिदिला ଏହା ହେଉଛି ଠିକ୍ ଉତ୍ତର ଏବେ ଦେଖିବା ପରବର୍ତ୍ତୀ ପାଟର୍ଣ୍ଣ ଏହା ମୁନି ଲେଖିଛି କ'ଣ ଏହା ଠିକ ଅଟେ ଆସ ପ୍ରଥମେ ଆମେ ଏହି ପାଟର୍ଣ୍ଣର ନିୟମ ଖୋଜିବା ତୁମେ ଦେଖିପାରୁଛ ଯେ ପ୍ରତ୍ୟେକ ଭଗ୍ନାଂଶରେ ଲବ ସମାନ ଅଛି ଏବଂ ଭଗ୍ନାଂଶର ଭାଜକରେ ଗୋଟିଏ ଗୋଟିଏ ସଂଖ୍ୟା ବୃଦ୍ଧି ପାଉଛି যেপরি দুই তিন চারি পি আসব পাঁচ এবং তাপরে ছুর্ণ ঠিক উত্তর পিলা মানে আজ আমি শিখলে সংখ্যা পাটর্নকু দেখি নিয়ম চিনিবা এবং সংখ্যা নিয়ম চিনি চিহ্নি সেগুড় আগকু বড়াইবা